କୁହନ୍ତି ଯେ ଯେତେ ମାନେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇବ ତମ ସ୍କିନ୍ ସେତେ ଗ୍ଲୋ କରିବ। ଏଇଟା ଆମେ ଆମ ଜେଜେବାପା ବାପାଙ୍କ ଅମଳରେ ମଧ୍ୟ ଶୁଣିଛନ୍ତି, କାରଣ ନ୍ୟାଚୁରାଲ ଖାଦ୍ୟ ସେମାନେ ଖାଉଥିଲେ, ଆମ ଭଳି ତାଙ୍କ ଲାଇଫଷ୍ଟାଇଲ୍ ନଥିଲା। ସେ କୋଉ ଫ୍ରୁଟ୍ସ ଆଉ ଭେଜିଟେବଲ୍ ସ୍କିନ୍ ପାଇଁ ଭଲ, ସ୍ପେଶାଲି ଆପଣ ସଜେଷ୍ଟ କରିବେ ଏଗୁଡ଼ିକ ଯେତେ ପାରିବେ ସମ୍ଭବ ଖାଇପାରନ୍ତୁ। ଆମ ଜେଜେବାପା ଜେଜେମା ଅମଳରେ ବି ଲୋକ କଳା ଥିଲେ, ସୋ ସେମାନେ ଯେ ଖାଲି ଫ୍ରୁଟ୍ସ ଖାଇକି ସେଇଥିଲେ ନୁହଁ, ମେନ୍ ହେଲା ଆମର ସିକ୍ସ ଫୁଡ୍ ଅଛି। ଗୋଟେ ହେଲା ୱାଟର, ମିନେରାଲ୍ସ, ଭିଟାମିନ୍ସ, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ସବୁ ଆମେ ପ୍ରପର୍ ଡୋଜେସ୍ରେ ଖାଇବାର ଅଛି। ସୋ ଏ ଯେଉଁ ଆମେ ଫ୍ରୁଟ୍ସ ଆସିଲା, ଦେଟ୍ ଇଜ୍ କଲ୍ଡ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟ। ଆମର ଫ୍ରି ରେଡିକାଲ୍ ଫର୍ମ ହୁଏ ବଡିରେ, ଯେଉଁଟାକି ଆମ ସ୍କିନ୍କୁ ନଷ୍ଟ କରେ, ଷ୍ଟ୍ରେସ୍ ପାଇଁ ହେଉ, ସୂର୍ଯ୍ୟକିରଣ ପାଇଁ ହେଉ, ପଲ୍ୟୁସନ୍ ପାଇଁ ହେଉ, ସେ ଫ୍ରି ରେଡିକାଲ୍କୁ ଫ୍ରୁଟ୍ସ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ସେ ଠିକ୍ କରେ। ତ ସେ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଆମେ କେଉଁଥିରୁ ମିଳେ, ଭିଟାମିନ୍ ଏ, ଇ, ସି, କ୍ୟାରୋଟିନଏଡ୍ସ, ବିଟା କ୍ୟାରୋଟିନଏଡ୍ସ ଆଣ୍ଡ ଲାଇକୋପିନ୍। ସେ ଫ୍ରୁଟ୍ ହେଲା, ଆପଣ ଟମାଟୋ ଖାଇପାରିବେ, ଆପଣ ଅଙ୍ଗୁର ଖାଇପାରିବେ, ଆପଣ ଆପଲ୍ ଖାଇପାରିବେ, ଆପଣ ପିଜୁଳି ଖାଇପାରିବେ, ଆପଣ ପାଇନାପଲ୍ ଖାଇପାରିବେ। ଅଲ୍ ଫ୍ରୁଟ୍ସ ଆର୍ ଗୁଡ୍ ଆଣ୍ଡ ଅଲ୍ ଭେଜିଟେବଲ୍ସ, ଗ୍ରୀନି ଲିଫି ଭେଜିଟେବଲ୍ସ ଆର୍ ଗୁଡ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।